ହ୍ୟାଲୋ ଦୋସ୍ତ, ଆପଣମାନଙ୍କୁ ମାଝିଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନଲେଜେବୁଲ୍ ଭିଡ଼ିଓ ନେଇକି ଆସିଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଶ୍ରମିକ ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ଯୋଜନା, ମାସକୁ ମିଳିବ 3000 ଟଙ୍କା ପେନ୍ସନ୍। ତେବେ ଆପଣଙ୍କର ରୋଜଗାର 15,000 ଟଙ୍କାରୁ କମ୍, ତେବେ ଆପଣ ଏହାର ଲାଭ ଉଠାଇ ପାରିବେ। 60 ବର୍ଷ ପରେ ପ୍ରତି ମାସରେ ଆପଣ ଗ୍ୟାରେଣ୍ଟେଡ଼ 3000 ଟଙ୍କା ବା ବାର୍ଷିକ 36,000 ଟଙ୍କା ପେନ୍ସନ୍ ପାଇପାରିବେ। କିଏ ଉଠାଇ ପାରିବେ ଓ କିପରି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାର ଲାଭ? ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ପିଏମ୍ଏସ୍ୱାଇଏମ୍ ଯୋଜନା, ଯେଉଁଥିରେ ଦୋକାନୀ, ଡ୍ରାଇଭର, ପ୍ଲାମ୍ବର, ଦରଜି, ମୋଚି, ମିସ୍ତ୍ରୀ, ରିକ୍ସା ଚାଳକ, ରୋଷିଆ, ଦିନମଜୁରିଆ, ଧୋବା, ବିଡ଼ି ତିଆରି ଶ୍ରମିକ ଏଥିରେ ସାମିଲ ହୋଇ ଲାଭ ଉଠାଇ ପାରିବେ। ଏଠି ଆପଣଙ୍କୁ ବୟସ ଅନୁସାରେ ମାସକୁ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ଆଉ ହଁ, ଯଦି ଆପଣ ପ୍ରଥମ ଥର ଏହି ଚ୍ୟାନେଲଟିକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନଟିକୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେବେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଚାଲନ୍ତୁ, ପିଏମ୍ଏସ୍ୱାଇଏମ୍ ଯୋଜନାରେ ଅନଲାଇନ୍ କେମିତି ଆପ୍ଲାଏ କରିବେ। ଆପଣମାନେ ଏଇଭଳି ଆମ ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ। manadhan.in ଶ୍ରମଯୋଗୀ ସାଇଟ୍କୁ ଖୋଲିବେ। ଏଠି ଆପଣ ଦେଖିପାରୁଥିବେ, 43,88,399 ଜଣ ଏଥିରେ ଏନରୋଲମେଣ୍ଟ ହୋଇସାରିଛନ୍ତି ଏହି ସ୍କିମ୍ରେ। ଏହି ସ୍କିମ୍ର ଡିଟେଲ୍ସ ଦେଖିବାକୁ ହେଲେ ଡିଟେଲ୍ସରେ କ୍ଲିକ୍ କରି ସାରା ଡିଟେଲ୍ ଏଠି ଆପଣଙ୍କୁ ମିଳିଯିବ। ଯେମିତିକି ଯିଏ ବି ଅନର୍ଗାନାଇଜ୍ ୱାର୍କର ଆପ୍ଲାଏ କରିପାରିବେ, ଯାହାର ବୟସ ସୀମା 18ରୁ 40 ବର୍ଷ ହେଇଥିବା ଦରକାର ଆଉ ତାହାର ରୋଜଗାର 15,000 କମ୍ ଥିବା ଦରକାର। ଯିଏ ବି ଅର୍ଗାନାଇଜ୍ଡରେ ଏଙ୍ଗେଜ୍ ଥିବେ ଓ ଟ୍ୟାକ୍ସ ପେୟର, ସେମାନେ ଏହି ବେନିଫିଟ୍ ନେଇପାରିବେ ନାହିଁ। ଆଉ ୱାର୍କର ପାଖରେ ଆଧାର କାର୍ଡ଼ ଓ ସେଭିଂ ଆକାଉଣ୍ଟ ରହିବା ଦରକାର ଅଟେ। ଏଥିରେ ଗ୍ୟାରେଣ୍ଟେଡ଼ 3000 ଟଙ୍କାର ପେନ୍ସନ୍ ମାସକୁ ମିଳିବ 60 ବର୍ଷ ବୟସ ପୂରଣ ହେଲା ପରେ। ସବସ୍କ୍ରାଇବରର 60 ବର୍ଷ ପୂର୍ବରୁ ମୃତ୍ୟୁ ହେଲେ, ତାହେଲେ ତାର ସ୍ତ୍ରୀ ଚାହିଁଲେ କଣ୍ଟିନ୍ୟୁ କରିପାରିବେ, ନହେଲେ ସବୁ ଟଙ୍କା ସୁଧମୂଳ ସହିତ ଚାହିଁଲେ ଉଠାଇ ପାରିବେ। ଯଦି ଏହି ସ୍କିମ୍କୁ ଚାଲୁ କରିବା ପରେ ଏଥିରୁ ବାହାର ହେବାକୁ ଚାହୁଁଛ ବା କ୍ଲୋଜ୍ କରିବ, ତ ସବୁ ଟଙ୍କା ଇଣ୍ଟରେଷ୍ଟ ସହିତ ଫେରାଇ ଦିଆଯିବ। ମନ୍ଥଲି କଣ୍ଟ୍ରିବ୍ୟୁସନ୍ କହିବାକୁ ଗଲେ ଏଠି ପୁରା ବିବରଣୀ ଦିଆଅଛି, ଯେଉଁଥିରେ ଆପଣ ଦେଖିପାରିବେ କେଉଁ ବୟସରେ ବ୍ୟକ୍ତିଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣଙ୍କର ବୟସ 23 ବର୍ଷ, ଆପଣଙ୍କୁ 60 ବର୍ଷ ବୟସ ଯାଏ ଆପଣଙ୍କୁ କଣ୍ଟ୍ରିବ୍ୟୁସନ୍ କରିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କୁ 72 ଟଙ୍କା ଲେଖାଏଁ ପ୍ରତ୍ୟେକ ମାସ ଦେବାକୁ ପଡ଼ିବ। ଆଉ 72 ଟଙ୍କା ଗଭର୍ଣ୍ଣମେଣ୍ଟ ତାଙ୍କୁ ତରଫରୁ ଡିପୋଜିଟ୍ କରିବ। ସମୁଦାୟ 144 ଟଙ୍କା ଏଥିରେ ପ୍ରତ୍ୟେକ ମାସ ଜମା ହେବ। ଯଦି ଆପଣଙ୍କର 33 ବର୍ଷ, ଏଥିରେ ଆପଣଙ୍କୁ 130 ଟଙ୍କା ଦେବାକୁ ପଡ଼ିବ। 130 ଟଙ୍କା ସରକାର ଦେବ, ସମୁଦାୟ 260 ଟଙ୍କା ପ୍ରତ୍ୟେକ ମାସ ଜମା ହେବ। ଏହି ପ୍ରକାର ବିବରଣୀରେ ଦେଖିପାରିବେ ଆପଣଙ୍କୁ ପ୍ରତ୍ୟେକ ମାସ କେତେ ଟଙ୍କା ଜମା କରିବାକୁ ପଡ଼ିବ। ଯେତିକି ଟଙ୍କା ଆପଣ ଜମା କରିବେ, ସେତିକି ଟଙ୍କା ସରକାର ଜମା କରିବ। ସମୁଦାୟ ଏଠି ପ୍ରତ୍ୟେକ ମାସ ଟଙ୍କା ଜମା ହେଉଥିବ। ଏହି ସ୍କିମ୍ରେ ଦୁଇ ପ୍ରକାର ଆପ୍ଲାଏ କରିପାରିବେ। ଆପଣ ସିଏସ୍ସି ସେଣ୍ଟରକୁ ଯାଇ ଆପ୍ଲାଏ କରିପାରିବେ, ନହେଲେ ଏଠି ଅନଲାଇନରେ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲାଏ କରିବାକୁ ହେଲେ "କ୍ଲିକ୍ here two apply ନାଓରେ କ୍ଲିକ୍ କରିବେ। ଏଠି ସେଲ୍ଫ ଏନରୋଲମେଣ୍ଟ ବାଲା ଅପସନ୍ ଚୁଜ୍ କରିବେ। ଏଠି ଏକ ମୋବାଇଲ ନମ୍ବର ଦେବେ, ଯେଉଁଥିରେ ଓଟିପି ପଠାଇ ଦିଆଯିବ। ମୋବାଇଲ ନମ୍ବର ଦେଇ ପ୍ରୋସିଡ଼ରେ କ୍ଲିକ୍ କରିବେ। ଏଠି ଆପଣ ପୁରା ନାଁ ଲେଖିବେ, ଯାହା ଆପଣଙ୍କର ଆଧାର କାର୍ଡ଼ରେ ଲେଖା ଥିବ। ଏଠି ଆପଣଙ୍କୁ ଇମେଲ୍ ଆଇଡ଼ି ଦେବେ। କ୍ୟାପଚା ଯଦି ବୁଝିପାରୁନାହାନ୍ତି, ଏଠି ରିଫ୍ରେଶ୍ କରି ଏଠି ଲେଖିପାରିବେ। ଯେମିତି ଲେଖା ଅଛି କ୍ୟାପଚାଟିକୁ, ସେହିଭଳି ଭାବରେ ଏଠି ପୂରଣ କରିବେ। ତାପରେ ଜେନେରେଟ୍ ଓଟିପିରେ କ୍ଲିକ୍ କରିବେ, ତାହା ଏଠି ପୂରଣ କରିବେ। ଆପଣଙ୍କ ସାମ୍ନାକୁ ଏକ ଡ୍ୟାସବୋର୍ଡ଼ ଆସିଯିବ। ଏଠି ଏନରୋଲମେଣ୍ଟରେ ଯାଇ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା କ୍ଲିକ୍ କରିବେ। ଆପଣଙ୍କ ସାମ୍ନାକୁ ସମ୍ପୂର୍ଣ୍ଣ ଫର୍ମ ଆସିଯିବ। ଆପଣଙ୍କୁ ଏଠି ଫର୍ମ ପୂରଣ କରିବାକୁ ପଡ଼ିବ। ଏଠି ଆଧାର କାର୍ଡ଼ ନମ୍ବର, ଏଠି ଆପଣଙ୍କ ନାଁ, ଏଠି ମୋବାଇଲ ନମ୍ବର, ଏଠି ଇମେଲ୍ ଆଇଡ଼ି ଅଛି ଯଦି ପୂରଣ କରିବେ। ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପୂରଣ କରିବେ। ଜେଣ୍ଡର ଏଠୁ ଆପଣ ଚୁଜ୍ କରିବେ। ଷ୍ଟେଟ୍ ଆପଣ ଏଠୁ ଚୁଜ୍ କରିବେ। ଏଠୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିପାରିବେ। ଏଠି ପିନ୍କୋଡ଼୍ ଦେବେ। ଆପଣ ନର୍ଥ ଇଷ୍ଟର୍ଣ୍ଣରେ ବିଲଙ୍ଗ କରୁଛନ୍ତି କି ନାହିଁ ପୂରଣ କରିବେ। ଏଠି ଆପଣ କାଟାଗୋରୀ ଚୁଜ୍ କରିବେ, ଆପଣ କେଉଁ କାଟାଗୋରୀରେ ଆସୁଛନ୍ତି, ଆପଣଙ୍କର ଅକୁପେସନ୍ କ'ଣ, ଆପଣ କାମ କ'ଣ କରୁଛନ୍ତି, ଏଠୁ ସିଲେକ୍ଟେଡ଼ କରିବେ। ଏଠି ଏନ୍ପିଏସ୍, ଇଏସ୍ଆଇସି, ଇପିଏଫ୍ଓ ମେମ୍ବର ଅଛନ୍ତି କି ନାହିଁ, ଏଠି ନୋ କରିବେ। ଆପଣ ଟ୍ୟାକ୍ସ ପେୟର କି ନାହିଁ, ଏଠି ନୋ କରିବେ। ଏଠି ଆପଣ ଟର୍ମସକୁ ଆକ୍ସେପ୍ଟ କରି ସବମିଟ୍ କରିଦେବେ। ସବମିଟ୍ରେ କ୍ଲିକ୍ କରିବା ହେତୁ ଆପଣଙ୍କର ଡିଟେଲ୍ସ ଏଠି ଆସିଯିବ। ଆପଣ ଏଠି ଜେନେରେଟ୍ ଓଟିପିରେ କ୍ଲିକ୍ କରିଦେବେ। ଜେନେରେଟ୍ ଓଟିପିରେ କ୍ଲିକ୍ କଲା ପରେ ଏକ ଓଟିପି ଜେନେରେଟ୍ ହୋଇଯିବ। ତା ଏଠି ପୂରଣ କରି ଭେରିଫାଏ ଓଟିପିରେ କ୍ଲିକ୍ କରିବେ। ଆପଣଙ୍କର ଓଟିପି ଭେରିଫାଏ ହୋଇଯିବ। ତାପରେ ଏଠି ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ପୂରଣ କରିବାକୁ ପଡ଼ିବ। ସର୍ବପ୍ରଥମେ ଏଠି ଆପଣ ଆପଣଙ୍କର ଆଇଏଫଏସସି କୋଡ଼୍ ଦେବେ। ଭେରିଫାଏ ଉପରେ କ୍ଲିକ୍। ଏଠି ବ୍ୟାଙ୍କର ନାଁ ଓ ବ୍ରାଞ୍ଚର ନାଁ ଅଟୋମେଟିକାଲି ଆସିଯିବ। ଏଠି ଆକାଉଣ୍ଟ ହୋଲ୍ଡରର ନାଁ ପୂରଣ କରିବେ। ଏଠି ସେଭିଂ ଚୁଜ୍ କରନ୍ତୁ। ଏଠି ଆକାଉଣ୍ଟ ନମ୍ବର ଦେବେ ଓ ଏଠି କନଫର୍ମ କରିବେ। ଏହି ଡିଟେଲ୍ସ ଠିକ୍ ଭାବରେ ପୂରଣ କରିବେ, କାରଣ ଏହି ବ୍ୟାଙ୍କ ଆକାଉଣ୍ଟରୁ ହିଁ ଅଟୋମେଟିକାଲି ପ୍ରତ୍ୟେକ ମାସ କଣ୍ଟ୍ରିବ୍ୟୁସନ୍ କଟ୍ ହେବ ଓ ପେନ୍ସନ୍ର 60 ବର୍ଷ ପୂରଣ ହେଲା ପରେ ଏହି ଆକାଉଣ୍ଟରେ ହିଁ ଟଙ୍କା। ତଳେ ଏଠି ଆପଣ ମେରିଟାଲ୍ ଷ୍ଟାଟସ୍ ଚୁଜ୍ କରିବେ। ଆପଣ ମ୍ୟାରେଡ଼୍ ବା ଅନମ୍ୟାରେଡ଼୍। ଯଦି ଅନମ୍ୟାରେଡ଼୍ରେ ଚୁଜ୍ କରିବେ, ତାହେଲେ ତ ଏଠି ଆପଣ ଯାହା ନମିନିର ଡିଟେଲ୍ସ ଦେବେ ଆଉ ନମିନିର ରିଲେସନ୍ ଏଠି ଦେବେ। ଯଦି ମ୍ୟାରେଡ଼୍, ଆପଣଙ୍କ ସ୍ତ୍ରୀର ନାଁ ଦେବେ। ନମିନିର ମଧ୍ୟ ଏଠି ସ୍ତ୍ରୀର ଡେଟ୍ ଅଫ୍ ବାର୍ଥ, ଆପଣ ଚାହିଁଲେ ଏଠି ଗାର୍ଡ଼ିଆନର ନାଁ ବି ଦେଇପାରିବେ। ତଳେ ଏଠି ଚୁଜ୍ କରିବେ କି କଣ୍ଟ୍ରିବ୍ୟୁସନ୍ର ଫ୍ରିକ୍ୱେନ୍ସି କ'ଣ ରହିବ। ପ୍ରତ୍ୟେକ ମାସ ପେ କରିବେ ନା 3 ମାସରେ ନା 6 ମାସରେ ନା ବର୍ଷରେ ଏକାଥରେ ପେ କରିବେ। ଯଦି ଆପଣ 3 ମାସକୁ ଚୁଜ୍ କରିବେ, ତ ସେହି ପ୍ରକାର ଏଠି ଆସିଯିବ। 3 ମାସରେ 270 ଟଙ୍କା ଏଠି ପେ କରିବାକୁ ପଡ଼ିବ। ଆପଣ ଏକ ବର୍ଷ ଚୁଜ୍ କରିବେ, ତ ଏଠି ପ୍ରତ୍ୟେକ ବର୍ଷ 1080 ଟଙ୍କା ଏଠି ପେ କରିବେ। ଯାହା ବି ଆପଣଙ୍କ ବୟସ ହିସାବରେ ଆମାଉଣ୍ଟ ହେବ, ତାହା ଏଠି ଶୋ ହେବ। ତାପରେ ଏଠି କନସେଣ୍ଟ ଦେବେ ଓ ସବମିଟ୍ ଆଣ୍ଡ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ଏହିପରି ପେଜ୍ ଆପଣଙ୍କ ସାମ୍ନାକୁ ଆସିବ। ଏଠି ଆପଣ ପ୍ରିଣ୍ଟ ମ୍ୟାଣ୍ଡେଟ୍ ଫର୍ମରେ କ୍ଲିକ୍। ଏହି ପ୍ରକାର ଆପଣଙ୍କ ସାମ୍ନାକୁ ଏକ ଫର୍ମ ଆସିଯିବ। ଏହି ଫର୍ମଟିକୁ ଆପଣ ପ୍ରିଣ୍ଟ କରିଦେବେ। ପ୍ରିଣ୍ଟ କଲା ପରେ ଏଠି ଆପଣ ସିଗ୍ନେଚର୍ କରିବେ। ସିଗ୍ନେଚର୍ କଲା ପରେ ଏହାର ଫଟୋ କ୍ଲିକ୍ କରିବେ, କ୍ଲିୟର ବା ସ୍କାନ୍ କରିବେ। ଏହାପରେ ଆପଣ ଏହାକୁ ଅପଲୋଡ଼ କରିବେ। ଏହାର ଫର୍ମାଟ୍ ଜେପିଇଜି ବା ଜେପିଜି ହେବା ଦରକାର ଓ ସାଇଜ୍ 152 କେବିରୁ କମ୍ ନଥିବା ଓ 750 କେବିରୁ ବଡ଼ ହୋଇନଥିବ। ଏଠି ଆପଣ ଫାଇଲ୍ ଚୁଜ୍ କରିବେ। ଯେଉଁଠି ଆପଣ ଫୋନ୍କୁ ସ୍କାନ୍ କରି ରଖିଛନ୍ତି, ଆପଣ ତାହା ସିଲେକ୍ଟ କରିବେ ଓ ଓପନ୍ କରିବେ, ତ ଫର୍ମ ଆପଣଙ୍କ ସାମ୍ନାରେ ଆସିଯିବ। ଆପଣଙ୍କ ଏଠି ଅପଲୋଡ଼ ସ୍କାନ୍ କପିରେ କ୍ଲିକ୍ କରିବେ। ଏହାପରେ ଆପଣ ଏଠି ପ୍ରଥମ କଣ୍ଟ୍ରିବ୍ୟୁସନରେ ଆମାଉଣ୍ଟ ପେ କରିବାକୁ ପଡ଼ିବ, ଯାହା ଆମ କେସ୍ ଅଛି 90 ଟଙ୍କା। ଏହାପରେ ଅଟୋମେଟିକାଲି ବ୍ୟାଙ୍କ ଆକାଉଣ୍ଟରୁ କଟି ଚାଲୁଥିବ, କିନ୍ତୁ ପ୍ରଥମେ ଏଠି ଆପଣଙ୍କୁ ପେ କରିବାକୁ ପଡ଼ିବ, ଯାହା ପାଇଁ ଆପଣଙ୍କୁ ଦୁଇଟି ଅପସନ୍ ଦିଆଯାଇଅଛି। ଆପଣ ଏଠି ପେ you ମନିରୁ ପେ କରିପାରିବେ, ନହେଲେ ଇ ମିତ୍ରରୁ ପେ କରିପାରିବେ। ଏଠି ଆମେ ପେ you money choose କରିବା। ଏଠି କ୍ଲିକ୍ ଟୁ ପ୍ରୋସିଡ୍ ପେମେଣ୍ଟରେ କ୍ଲିକ୍ କରିବା। ପେମେଣ୍ଟ କରିବାର ଏଠି ବହୁତ ସାରା ଅପସନ୍ ଦିଆଯାଇଅଛି। ଆପଣ ଚାହିଁଲେ କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ରୁ ପେ କରିପାରିବେ। ଏଠି ବାରକୋଡ଼କୁ ସ୍କାନ୍ କରି ଯେକୌଣସି ୟୁପିଆଇ ଆପ୍ଲିକେସନରୁ, ଯେମିତିକି ଜିପେ, ପେଟିଏମ୍, ଫୋନ୍ପେ, ଭୀମ୍ ଆପ୍ଲିକେସନରୁ ପେ କରିପାରିବେ। ଯଦି ଆପଣ ଚାହିଁଲେ ନେଟ୍ ବ୍ୟାଙ୍କିଂରୁ ପେ କରିପାରିବେ, ନଚେତ୍ ଯେକୌଣସି ୟୁପିଆଇ ଆପ୍ଲିକେସନରୁ ଏଠି ପେ କରିପାରିବେ। ୟୁପିଆଇ ଆଇଡି ଦେବେ, ଭେରିଫାଇ କରିବେ, ପ୍ରୋସିଡ଼୍ରେ କ୍ଲିକ୍ କରିବେ। ଆପଣଙ୍କ ଫୋନ୍ପେର ଏକ ନୋଟିଫିକେସନ୍ ଆସିଯିବ। ଆପଣ ତାହା କ୍ଲିକ୍ କରି ପେ କରିପାରିବେ। ଗୋଟିଏ ଥର ଆପଣଙ୍କ ପେମେଣ୍ଟ ସକ୍ସେସଫୁଲ୍ ହୋଇଗଲା ପରେ ବାକି ଗୁଡ଼ାକର ପେମେଣ୍ଟ ପ୍ରତ୍ୟେକ ମାସ ଆପଣଙ୍କ ବ୍ୟାଙ୍କରୁ ଅଟୋମେଟିକାଲି କଟି ଚାଲିବ। ଆପଣଙ୍କୁ ଖାଲି ଆପଣଙ୍କ ବ୍ୟାଙ୍କରେ ସେତିକି ଆମାଉଣ୍ଟ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ଏହି ପେମେଣ୍ଟ କଲା ପରେ ଏଠି ଆପଣଙ୍କୁ କାର୍ଡ଼ ଡାଉନଲୋଡ଼ କରିବାର ଅପସନ୍ ମିଳିଯିବ। ଏଠାରୁ ଆପଣ ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା କାର୍ଡ଼ ଡାଉନଲୋଡ଼ କରିପାରିବେ ଆଉ ସାଥିରେ ଆପଣଙ୍କର ପରମାନେଣ୍ଟ ଆକାଉଣ୍ଟ ନମ୍ବର ବି ଜେନେରେଟ୍ କରିଦିଆଯିବ, ଯାହା ଆପଣଙ୍କର ପେନ୍ସନ୍ ନମ୍ବର। ଆପଣ ଯେବେ ବି ୱେବସାଇଟ୍କୁ ଆସିବେ, ସାଇନ୍ ଇନ୍ରେ କ୍ଲିକ୍ କରିବେ, ସେଲ୍ଫ ଏନରୋଲମେଣ୍ଟରେ କ୍ଲିକ୍ କରିବେ। ଏଠି ଆପଣଙ୍କର ମୋବାଇଲ ନମ୍ବର ପୂରଣ କରି ପ୍ରୋସିଡ଼୍ରେ କ୍ଲିକ୍ କରିବେ। ଆପଣଙ୍କ ସାମ୍ନାକୁ ଏକ କ୍ୟାପଚା ଆସିବ। ଏହାକୁ ରିଫ୍ରେଶ୍ କରିପାରିବେ ଯଦି ବୁଝିବାକୁ କଷ୍ଟ ହେଉଛି। ଆଉ ଏକ କ୍ୟାପଚା ଫିଲ୍ କରିବେ। ଜେନେରେଟ୍ ଓଟିପିରେ କ୍ଲିକ୍ କରିବେ। ଓଟିପି ଜେନେରେଟ୍ ହେବ। ଆପଣ ଏଠି ଓଟିପି ଦେବେ। ଏଠି ଆପଣ ଡ୍ୟାସବୋର୍ଡ଼ରେ ଲଗ୍ଇନ୍ ହୋଇଯିବେ। ଆପଣ ଏଠାରେ ଯାହା ବି ଡିଟେଲ୍ ଅପଡ଼େଟ୍ କରିପାରିବେ, ଯାହା ପାଇଁ ଅପଡ଼େଟ୍ ଏନରୋଲମେଣ୍ଟରେ କ୍ଲିକ୍ କରିବେ। ଏଠି ଆପଣଙ୍କର ସବସ୍କ୍ରାଇବର ଆଇଡି ଦେବେ, ସବସ୍କ୍ରାଇବର ନାଁ ଦେବେ, ଜେଣ୍ଡର ଦେବେ ଓ ଓଟିପି ପୂରଣ କରି ପ୍ରୋସିଡ଼୍ରେ କ୍ଲିକ୍ କରିବେ। ଏଠାରେ ଆପଣ ମୋବାଇଲ ନମ୍ବର, ଇମେଲ୍ ଆଇଡି, ବ୍ୟାଙ୍କର ଡିଟେଲ୍ସ, ଅକୁପେସନ୍, ନମିନି ଡିଟେଲ୍ସ ଆଉ ଆପଣଙ୍କର ସ୍ତ୍ରୀର ନାଁ ଚେଞ୍ଜ କରିପାରିବେ। ଏଠି ସବସ୍କ୍ରାଇବରେ କ୍ଲିକ୍ କରି ଏଠାରୁ ଆପଣଙ୍କ କାର୍ଡ଼ ପ୍ରିଣ୍ଟ କରିପାରିବେ, ଯେଉଁଥିପାଇଁ ଏଠି ଆପଣଙ୍କର ସବସ୍କ୍ରାଇବର ଆଇଡି ଦେବେ। ସବସ୍କ୍ରାଇବର ଆଇଡି ପେମେଣ୍ଟ କଲା ପରେ ମିଳିଯାଇଥାଏ। ତା ଏଠି ପୂରଣ କରି ପ୍ରୋସିଡ଼ କରିବେ ଆଉ ଏଠାରୁ ଆପଣ କାର୍ଡ଼ ଡାଉନଲୋଡ଼ କରିପାରିବେ। ରିପୋର୍ଟରେ କ୍ଲିକ୍ କରି ଏଠାରେ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ଦେଖିପାରିବେ, ଆପଣ ଆଜି ଯାଏ କେତେ ଟଙ୍କା ପେ କଲେଣି। ଏହା ଏକ ପ୍ରକାର ଆପଣଙ୍କ କଣ୍ଟ୍ରୋଲ ପ୍ୟାନେଲ୍ ଅଟେ। ଏଇଠାରେ ଆପଣ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା କଣ୍ଟ୍ରୋଲ କରିପାରିବେ। ଦେଶରେ 4 ଲକ୍ଷ ଶ୍ରମିକଙ୍କୁ ମିଳିବ ପ୍ରତି ମାସରେ 3000 ଟଙ୍କା। ବୃଦ୍ଧା ଅବସ୍ଥାରେ ଶ୍ରମିକଙ୍କୁ ପେନ୍ସନ୍ ଆକାରରେ ଦିଆଯିବ। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ ତଥା କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା କରିଛନ୍ତି। ଏହି ଜନକଲ୍ୟାଣ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ 60 ବର୍ଷ ହେଲା ପରେ ମାସିକ 3000 ଟଙ୍କା ଲେଖାଏଁ ପେନ୍ସନ୍ ଦିଆଯିବ। କାହାର ମୃତ୍ୟୁ ଘଟେ, ତେବେ ପରିବାର ଲୋକ ଏହାର ଲାଭ ଉଠାଇ ପାରିବେ। ଏଠି ଆପଣଙ୍କୁ କେତେ ଟଙ୍କା ଦେବାକୁ ହେବ? ସାଧାରଣତଃ ବୟସ ହିସାବରେ କିସ୍ତି ଦେବାକୁ ପଡ଼ିବ। ଯେମିତିକି ଆପଣଙ୍କୁ 18 ବର୍ଷରୁ ଏହି ଯୋଜନା ଆରମ୍ଭ କରି ମାସକୁ 55 ଟଙ୍କା ଜମା କରିବାକୁ ହେବ। ସେହିପରି 40 ବର୍ଷ ହେଲେ 200 ଟଙ୍କା ଜମା କରିବାକୁ ହେବ। କେବଳ 18ରୁ 40 ବର୍ଷ ବ୍ୟକ୍ତି ପିଏମ୍ଏସ୍ୱାଇଏମ୍ର ଲାଭ ଉଠାଇ ପାରିବେ। ଏଥିରେ ପଞ୍ଜୀକୃତ ହେବା ପାଇଁ ଆଧାର card number, saving bank passbook ଓ ମୋବାଇଲ ନମ୍ବର ଦରକାର। ଅନଲାଇନରେ ଫର୍ମ ଭରିଲା ପରେ ଆପଣଙ୍କୁ ମିଳିଯିବ ରେଜିଷ୍ଟ୍ରେସନର ଡିଟେଲ। କିଏ ଏଥିପାଇଁ ଅଯୋଗ୍ୟ? ଯେଉଁମାନେ ଇପିଏଫ୍ ଓ ଏନ୍ପିଏସ୍ରେ ଥିବେ, ସେମାନେ ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାର ଅଧିକ ଜାଣିବା ପାଇଁ toll free number 18002676888କୁ call କରି ସୂଚନା ପାଇପାରିବେ। ମୁଁ ଆଶା କରୁଅଛି, ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ଘଣ୍ଟିଟିକୁ ପ୍ରେସ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।